ଥରେ ଗୋଟେ ପିଲା ତା ବାପା ସହିତ ରାସ୍ତାରେ ଯାଉଥିଲା। ରାସ୍ତାରେ ଯାଉ ଯାଉ ବାଟରେ ଗୋଟେ ପୋଲ ପଡ଼ିଲା ଆଉ ସେ ପୋଲ ଉପରେ ବହୁତ ଜୋରରେ ପାଣି ବହୁଥିଲା। ଏକଥା ଦେଖି ପିଲାଟି ଡରିଗଲା। ତାପରେ ତା ବାପା ତାକୁ କହିଲେ, ଡରନା ବେଟା, ମୋ ହାତକୁ ଧରି ପକା। କିନ୍ତୁ ପିଲାଟି କହିଲା କି, ନାଇଁ ବାପା, ଆପଣ ମୋ ହାତ ଧରି ପକାନ୍ତୁ। ତାପରେ ତା ବାପା ତାକୁ ପଚାରିଲେ, ଆଚ୍ଛା ତୁ ମୋ ହାତ ଧରିବୁ କି ମୁଁ ତୋ ହାତ ଧରିବି, ଏ ଦୁଇଟା ଭିତରେ ଫରକ କ'ଣ? ପିଲାଟି କହିଲା, ବାପା, ମୁଁ ଯଦି ତୁମ ହାତ ଧରିବି ହୁଏତ କିଛି ଅସୁବିଧା ହେଲେ ମୁଁ ତୁମର ହାତ ଛାଡ଼ି ଦେଇପାରେ, କିନ୍ତୁ ମୁଁ ଜାଣିଛି ଆପଣ ଯଦି ମୋ ହାତ ଧରିଥିବେ କିଛି ବି ହେଇଗଲେ କୌଣସି ପରିସ୍ଥିତିରେ ଆପଣ ମୋ ହାତ କେବେ ବି ଛାଡ଼ିବେନି। ଇଏ ହେଉଛି ବାପା, ଯେଉଁ ବାପା କି ତା ପୁଅ ପାଇଁ, ତା ପରିବାର ପାଇଁ ସବୁକିଛି ସାକ୍ରିଫାଇସ୍ କରିପାରେ। ଥରେ ଜଣେ ଲୋକ ଭଗବାନଙ୍କୁ ପଚାରିଲା କି, ପ୍ରଭୁ, ଭାଇ ଆଉ ସାଙ୍ଗ ଭିତରେ ଫରକ କ'ଣ? ଭଗବାନ ତାକୁ କହିଲେ କି, ଭାଇ ହେଉଛି ସୁନା ଭଳିଆ ଆଉ ସାଙ୍ଗ ହେଉଛି ହୀରା ଭଳିଆ। ତାପରେ ସେ ଲୋକ ଜଣକ ପୁଣି ପଚାରିଲା କି, ଏମିତି କାହିଁକି ପ୍ରଭୁ? ଭାଇ ସହିତ ତ ଆମର ରକ୍ତର ସମ୍ପର୍କ ଥାଏ, ଆପଣ ତାକୁ ସୁନା ସହିତ ତୁଳନା କଲେ, ଅଥଚ ରକ୍ତର ସମ୍ପର୍କ ନଥାଇକି ବି ସାଙ୍ଗକୁ ଆପଣ ହୀରା ସହିତ ତୁଳନା କଲେ, ଯିଏକି ସୁନାଠୁ ଆହୁରି ମୂଲ୍ୟବାନ। ତାପରେ ଭଗବାନ କହିଲେ କି, ସୁନା ଯଦି କେତେବେଳେ ଭାଙ୍ଗିଯାଏ ଆମେ ତାକୁ ପୁଣି ଥରେ ଗରମ କରି ଭାଙ୍ଗିକି ଯେମିତି ଚାହିଁବା ସେମିତି ତିଆରି କରିପାରିବା, କିନ୍ତୁ ହୀରା ଯଦି ଥରେ ଭାଙ୍ଗିଯାଏ ତାକୁ ଆଉ ଥରେ ତିଆରି କରି ହୁଏନି। ଠିକ୍ ସେମିତି ଭାଇ ଭାଇ ଭିତରେ ଯଦି କେତେବେଳେ ଫାଟ ସୃଷ୍ଟି ହୁଏ ସମ୍ପର୍କରେ, ତାହେଲେ ଆମର ଅହଙ୍କାରକୁ ଆମେ ବଳି ଦେଇ ଅହଙ୍କାରକୁ ଛାଡ଼ି ପୁଣି ଥରେ ସେ ସମ୍ପର୍କକୁ ଗଢ଼ିପାରିବା। କିନ୍ତୁ ସାଙ୍ଗ ମନରେ ଥରେ କଷ୍ଟ ଦେଲେ ସେହି ବନ୍ଧୁତା ଭାଙ୍ଗି ଯାଇଥାଏ, ଆଉ ଥରେ ଗଢ଼ିବା ବହୁତ କଷ୍ଟ।